ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡିଏ ନାହିଁ। ଭଙ୍ଗା ଦଦରା ଘର ପାଲଟିଛି ଆଶ୍ରୟସ୍ଥଳୀ। ଚିରା ପାଲ ତଳେ ବିତୁଛି ଜୀବନ, ଯେଉଁଥିରେ ଦିନରେ ଖରା ଓ ରାତିରେ ତାରା ଦେଖାଯାଏ। ଅସରାଏ ବର୍ଷାରେ ଏହି ଘରର ଅବସ୍ଥା ଯେ କ'ଣ ହେଉଥିବ ତାହା ଆପଣ ଠିକ୍ ବୁଝିପାରୁଥିବେ। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ଅଞ୍ଚଳ ଖମାରଙ୍ଗ ଗ୍ରାମର ବିଷ୍ଣୁ ଦାସଙ୍କ କଥା। ବିଷ୍ଣୁଙ୍କ ପରିବାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ଛୋଟ ଛୋଟ ଦୁଇଟି କୋମଳମତୀ ପିଲାଙ୍କ ସହିତ ନଅ ବର୍ଷର ଝିଅ ଓ ବିଷ୍ଣୁଙ୍କ ସ୍ତ୍ରୀ ଯମୁନା। ନିକଟ ପୋଷ୍ଟ ଅଫିସ ଛକଠାରେ ଗୁପଚୁପ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରନ୍ତି ବିଷ୍ଣୁ। ଆଜିକାଲି ମହଙ୍ଗା ଯୁଗରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଥିବା ବେଳେ ପକ୍କା ଘର ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ସମସ୍ୟା ଏମିତି, ମୋର ଘର ଆଡ଼କୁ ପାଣି ନାହିଁ, କିଛି ସୁବିଧା ନାହିଁ। ମୁଁ ଏଠି ଭଙ୍ଗା କୁଡ଼ିଆରେ ରହୁଛି। ସମସ୍ତେ ଆସିକି ତହସିଲଦାର ଅଫିସର ସମସ୍ତେ ଆସିକି ଦେଖିକି ଯାଉଛନ୍ତି, ହଁ କହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ଏମିତି ଖାଲି ଇଏ କରିକି ରଖୁଛନ୍ତି, ପ୍ରତିଶୋଧ ଦେଇକି। ମୁଁ ଏମିତି ଚିରା ପାର୍ଲର ଧରିକି ଏମିତି ପିଲାଗୁଡ଼ାଙ୍କୁ ଧରିକି ରହିଛି। ବନ୍ୟା ଆସିଲା, ସାତ ଦିନ କାଳ ନେଇକି ଘର ବାହାରେ ରହିଲୁ, କିଛି ସୁବିଧା କଲେନି, ରିଲିଫ ଫିଲିଫ କିଛି ଇଏ ନାହିଁ। କାଉନସିଲରଙ୍କୁ କୁହାହେଇଛି, ବହୁତ ଥର କୁହାହେଲାଣି କାଉନସିଲରକୁ, ପାଣି ସୁବିଧା କରିଦିଅ, ଇଏ କରିଦିଅ। ସିଏ କହିଲେ ହଁ ମୁଁ କରିଦେବି କରିଦେବି କହିକି ଆଜ୍ଞା ସମସ୍ତେ ଦେଖିକି ଯାଉଛନ୍ତି, ହେଲେ କିଛି କରୁନାହାନ୍ତି। ଆଜ୍ଞା ବନ୍ୟା ବାତ୍ୟା ସବୁ ଆସୁଛି, ମୁଁ ଏଇ ଭଙ୍ଗା କୁଡ଼ିଆ ଘରେ ପଡ଼ି ରହିଛି। ଆଜ୍ଞା ଗୁପଚୁପ, ମୋ ସ୍ୱାମୀ ଗୁପଚୁପ ବେପାର କରନ୍ତି, ହେଇଥିଲେ ଆମେ ଚଳୁ। ଅଭିଯୋଗ ପାଣି ନାହିଁ କି ଏଠି ମୋତେ ଘର ଖଣ୍ଡେ ବି ମିଳୁନି। ଏବଂ ବନ୍ୟା ଏତେ ବଡ଼ ବନ୍ୟା ହେଲା କିନ୍ତୁ ମୋତେ ପାଲ ଖଣ୍ଡେ ବି ଆଜି ଯାଏଁକେ ମିଳିନି, କି କିଛି ରିଲିଫ ଫିଲିଫ ବି ମିଳୁନି। ସମସ୍ତେ ଆସୁଛନ୍ତି ଦେଖିକି ଖାଲି ହଁ ହଁ କରିକି ଯାଉଛନ୍ତି। ଗରିବଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି ସରକାର, ଆଉ ବିଭିନ୍ନ ଯୋଜନାର ସଫଳ ରୂପାୟନକୁ ନେଇ ଚାଲିଛି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ହେଲେ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିବା ଏମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏନେଇ ନିର୍ବାହୀ ଅଧିକାରୀଙ୍କୁ ଜଣାଇବାରୁ ସେ ତୁରନ୍ତ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ପୂର୍ବତନ କାଉନସିଲର ସୂର୍ଯ୍ୟମଣି ତ୍ରିପାଠୀ ଏହି ଅସହାୟ ଦୁଃଖୀ ପରିବାରକୁ ତୁରନ୍ତ ପକ୍କା ଘର ଯୋଗାଇ ଦେବାକୁ କହିଛନ୍ତି। ମୁଁ ବର୍ତ୍ତମାନ ଏବେ ତ ଚାର୍ଜ ନେଇଛି, ଯେଉଁ ଆବାସ ଯୋଜନା ଯେଉଁଗୁଡ଼ାକ କରାହେଉଛି ତା'ର ନୂଆ ଆପ୍ଲିକାଣ୍ଟମାନଙ୍କୁ ମୁଁ ଇନଭାଇଟ୍ କରିଛି ଆପ୍ଲିକେସନ୍, ଏବଂ ସେଇଟା ନୂଆ DPR ବର୍ତ୍ତମାନ କରିବି, ଏବଂ ଏ ଯେଉଁ ବିଷ୍ଣୁ ଦାସ ଛଅ ନମ୍ବର ୱାର୍ଡ଼ରେ ଅଛନ୍ତି ତାଙ୍କୁ ମୁଁ ସେଥିରେ ଇନକ୍ଲୁଡ୍ କରିବି, ଏବଂ ପ୍ରପର୍ ଇନକ୍ୱାରି ମଧ୍ୟ କରିବି। କରିକି ଯଦି ସେ ଏଲିଜିବୁଲ୍ ଥିବେ ନିଶ୍ଚିତ ଭାବରେ ସେ ଆବାସ ଯୋଜନା ପାଇବେ। ସେ ଲୋକର ଅବସ୍ଥା ବହୁତ ଅବସ୍ଥାରେ ଅଛି, ଆମେ ତାଙ୍କୁ କିଛି ସରକାରଙ୍କର ସାହାଯ୍ୟ କି ତାଙ୍କୁ ମିଳିନାହିଁ, ତାଙ୍କୁ ପାଲ ଖଣ୍ଡେ ମିଳିନାହିଁ କି କିମ୍ବା କିଛି କୌଣସି ସାହାଯ୍ୟ ହେଲ୍ପ ମିଳିନାହିଁ। ଆମେ ଆମ ନିଜ ମୋର ନିଜର ଆମ ବଳରେ ନିଜ ଶକ୍ତି ବଳରେ ଆମେ ତାଙ୍କୁ ହେଲ୍ପ କରିଥିଲୁ, ଯେତିକି ପାଇଲୁ ଆମେ କି କ'ଣ ଗୋଟେ ଗୁପଚୁପ ବେପାର କରିକି ଚଳୁଛି, ଛୋଟିଆ ବଟିଆ ଲୋକ ଖାଇବାକୁ ପାଉନି ଭଲରେ। ଘର କିଛି ନାହିଁ, ଖାଲି ଗୋଟେ ପାଲ ବାନ୍ଧିକି ସେ ଯେମିତି ଭାରି ଦୁର୍ଦ୍ଦଶା ଅବସ୍ଥାରେ ଅଛି। ହଁ ମୁଁ ଚାହୁଁ ତାଙ୍କୁ ଘର ମିଳିବ, ସରକାରଙ୍କ ତରଫରୁ ତାଙ୍କୁ ଦିଆଯାଉ, ସେମାନେ ନିହାତି ଗରିବ ଲୋକ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେଉଛି ଜିଲ୍ଲା ପ୍ରଶାସନ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। No sale, no payment, credit up to 50 lakhs, selling company risk, franchise outlet ମେ ଯୋଗାଯୋଗ କରନ୍ତୁ।